पे प्रभु की दासी पद्मिनी दीदी है और हमें वचन में अगुवाई करेंगे। तो हम सारे लोग इस समय उनका पिता पुत्र और पवित्र आत्मा के नाम से जोरदार ताली से स्वागत करेंगे। प्रेज द प्रेज द लॉर्ड लॉर्ड। दीदी, और इस होली फाइन प्रेज मिनिस्ट्री द में आपका लॉर्ड। स्वागत है। और वचन में आप आगे बढ़े। प्रेज द लॉर्ड। सबको प्रेज द लॉर्ड। प्रभुଙ୍କର ମହାନାମ ଧନ୍ୟ ହଉ। ପ୍ରଭୁ ଆମମାନଙ୍କୁ ଆଜି ସୁନ୍ଦର ସମୟ ଦେଇଛନ୍ତି। 11ଟି ମାସ ଶେଷ କରି 12ଟି ମାସର ଆଜି 10 ତାରିଖ 12 ତାରିଖ ସରି 10 ତାରିଖ ପର୍ଯ୍ୟନ୍ତ ଆଣିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଯେତେ ଜଣ ଆମେ ବସିଛୁ ହଲି ପ୍ରାୟ ହଲି ଫାୟାର ମିନିଷ୍ଟ୍ରିରେ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହାପି ଖ୍ରୀଷ୍ଟମାସ ସମସ୍ତଙ୍କୁ ପ୍ରେଜ ଦ लॉर्ड धन्यवाद दिए। विशेष करे मुझे इतना सूरज से इतना सुंदर भाव रे स्वागत किया, बहन के लिए धन्यवाद देती हूँ। और मीनाक्षी सिस्टर को बहुत बहुत धन्यवाद। बहुत बहुत धन्यवाद दिए। आज आम को गोटे ख्रीष्ट मास प्रवेश करने समय मते गोटे सरप्राइज भलिया କରିଦେଇଛନ୍ତି। ମୁଁ କଣ କହିବି ନିଜେ ମଧ୍ୟ ଜାଣି ପାରୁନି। ପ୍ରେଜ ଦ ଲର୍ଡ ଦିଦି, ଅଦବ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ପାଇଁ ଆମେ ଓକେ। ସମସ୍ତେ ଧନ୍ୟ ମନେ କରୁଅଛୁ। ଆପଣଙ୍କ ମୁଖରୁ ଆମେ ଏଇ ଖ୍ରୀଷ୍ଟମାସ ମାସରେ ଆମେ ଅତି ସୁନ୍ଦର ବିଷୟ, ସୁନ୍ଦର ବାକ୍ୟ ପ୍ରଭୁଙ୍କର ସେଇ ଜୀବନ୍ତ ଆହାର ଆମେ ଶୁଣିବୁ ବୋଲିକି ବିଶ୍ୱାସ କରୁଅଛୁ। ପ୍ରେଜ ଦ ମୁଁ ଲର୍ଡ। ପ୍ରେଜ ଦ ବି ଲର୍ଡ। ପ୍ରଭୁଙ୍କର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରେ ଯୋଉମାନେ ସୁବିଧା ସ୍ଥାନରେ ବସି ଅଛନ୍ତି ଆଉ ଆମମାନଙ୍କର ଦିଦିଙ୍କ ପାଇଁ ସମସ୍ତେ ଭିଡିଓ ଅନ୍ କରିକି ବସନ୍ତୁ, ବାକ୍ୟ ଶୁଣନ୍ତୁ। ଆଉ ସେ ମଧ୍ୟ ଆମମାନଙ୍କର ଦିଦି, ଆଉ ମୁଁ ତାଙ୍କ ସହିତ ପରିଚିତ, ତାଙ୍କ ସହିତ ମୋର ଗତାଗତ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ତାଙ୍କ ଠାରୁ ବାକ୍ୟ ଶୁଣିବେ ଏବଂ ଆଶୀର୍ବାଦ ପାଇବେ। ସମସ୍ତଙ୍କୁ ଅନୁରୋଧ କରେ ଦୟାକରି ନିଜ ନିଜ ସ୍ଥାନରେ ଭିଡିଓ ଅନ୍ କରିକି ବସନ୍ତୁ, ତାକି ଦିଦିଙ୍କୁ ବହୁତ ଖୁସି ଲାଗିବ, ଆନନ୍ଦ ଲାଗିବ। ଆଉ ଯେତେବେଳେ ନେକ୍ସଟ ଟାଇମ ଆସିବେ, ହଲି ଫାୟାର ମଣ୍ଡଳୀର ଲୋକମାନେ ପ୍ରକୃତରେ ବହୁତ ମାନେ ପ୍ରଭୁଙ୍କୁ ଭୟ କରନ୍ତି ଆଉ ଷ୍ଟ୍ରିଟ୍ ରେ ରହନ୍ତି ବୋଲିକି ସିଏ ବି ଜାଣିବେ। ଠିକ ଅଛି, ଦୟା କରିକି ପ୍ରେଜ ସମସ୍ତେ ଦ ନିଜ ନିଜ ଲର୍ଡ। କାମ କରିକି ଆସନ୍ତୁ, ଆମେ ସମସ୍ତେ ଦିଦିଙ୍କର ବାକ୍ୟକୁ ଶୁଣିବା ହେଲା। ପ୍ରେଜ ଦ ଠିକ ଲର୍ଡ। ଅଛି ଦିଦି, ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ଶୁଭା ଯାଉଛି ମୋର? ଶୁଭା ଯାଉଛି? ଆବାଜ ଆସୁଛି କି? ଓକେ, ଥ୍ୟାଙ୍କ ୟୁ। ହଁ ଦିଦି ଆସ, ଆସୁଛି କ୍ଲିୟର। ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ଆମେ ପ୍ରଭୁଙ୍କର ବାକ୍ୟ ନିକଟକୁ ଯିବା। ଯେହେତୁ ଆମେ ଖ୍ରୀଷ୍ଟମାସ କୁ ପ୍ରବେଶ କରିଛୁ, ଏଣୁ ଯୋଉ ଜାଗାରେ ଦେଖିଲେ ମଧ୍ୟ ଆମର ଖ୍ରୀଷ୍ଟମାସ ବ୍ୟାନର ବୁଲୁଛି। ବହୁତ ଲୋକମାନେ ଖ୍ରୀଷ୍ଟମାସ ବିଷୟରେ ପ୍ରଚାର କରୁଛନ୍ତି। ଆମେ ସମସ୍ତେ ବିଭିନ୍ନ ଜୁମ୍ ମାଧ୍ୟମରେ ମଧ୍ୟ ଆମେ ଶୁଣୁଛୁ। ତେଣୁ ମୁଁ ଅଳ୍ପ ସମୟ କିଛି କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କର ଇଚ୍ଛାକୁ ଆମମାନଙ୍କ ଜୀବନରେ ଆପ୍ଲାଏ କରିବା ପାଇଁ ହେଲେ ଆମମାନେ କୋଉ ପ୍ରକାର ଦିନ ମାନଙ୍କରେ ଆ ପ୍ରସ୍ତୁତ ହେବା। ଆଉ ଆମମାନଙ୍କ ଜୀବନରେ ବିଶେଷ କରି ଆପଣ ମାନେ ଅଧିକାଂଶ ତ ନୂଆ ଭାବରେ ଥିବେ, ମୁଁ ଜାଣିପାରେ। ତ ଆମମାନେ ଯେତିକି ବି ଆମେ ଜାଣିଛୁ ପ୍ରଭୁ ଯୀଶୁଙ୍କ ବିଷୟରେ, ଆମମାନଙ୍କ ଜୀବନରେ ଈଶ୍ୱରଙ୍କୁ ଜାଣିବାଟା ଗୋଟେ ନିର୍ଭୟରେ ବାସ କରିବାଟା। ଈଶ୍ୱରଙ୍କୁ ଜାଣିବାଟା ନିର୍ଭୟରେ ବାସ କରିବାଟା। କେମିତି ନିର୍ଭୟରେ ବାସ କରିବାଟା? ଆମମାନେ ସମସ୍ତେ ଜାଣିଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉମାନେ ଜାଣିଛନ୍ତି ସେମାନେ ଜଗତ ମଧ୍ୟରେ ନିର୍ଭୟରେ ବାସ କରନ୍ତି, ସ୍ଵାଧୀନତାରେ ବାସ କରନ୍ତି। ଏଣୁ ଆମେ ଅନେକ ଖ୍ରୀଷ୍ଟମାସ ପାଳନ କରୁ, ଅନେକ ଆନନ୍ଦ କରୁ। ଏବେ ମଣ୍ଡଳୀ ମାନଙ୍କରେ ମଧ୍ୟ ଜୋରଜାର ଚାଲିଛି, ଜୁମ୍ ମାନଙ୍କରେ ମଧ୍ୟ ଜୋରଜାର ଚାଲିଛି। ଏଣୁ ଆମମାନଙ୍କ ଜୀବନରେ ଆମେ କେମିତି ଭୟମୁକ୍ତ ହେବା, ଆମମାନଙ୍କ ପାଇଁ ପ୍ରଭୁଙ୍କର ଯୋଜନା କଣ ଜାଣିବା। ବିଶେଷ କରି ମୁଁ ଅନୁରୋଧ କରିବି, ଆଉ ମତେ ବାଇବଲ ପଢିବା ପାଇଁ ଯଦି ଅଛନ୍ତି ତାହେଲେ କିଛି ମତେ ସାହାଯ୍ୟ କରିବେ। ମାଥ୍ୟୁ ଲିଖିତ ସୁସମାଚାର ଆମମାନେ ଦେଖିବା 1 ପର୍ବର 18 ପଦରୁ ଆମେ ପଢିବା 21 ପଦ ଯାଏ। ଯଦି ଅଛନ୍ତି ପଢିବା ପାଇଁ ଟିକେ ପଢିଦେଲେ ଭଲ ହବ। ଅଛନ୍ତି ନା?
Praise the Lord. Praise the Lord. ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇ ଅଛନ୍ତି ବୋଲି ଜଣା ପଡ଼ିଲା। ଏଥିରେ ତାହାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାହାଙ୍କ ପ୍ରକାଶରେ ନିନ୍ଦାର ପତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାହାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। Praise the Lord. ପ୍ରଭୁଙ୍କର ନାମ ଧନ୍ୟ ହଉ। ଏଠି ଗୋଟେ ପଦ ଆମେ ଚିନ୍ତା କରିବା। ଯେତେବେଳେ ଯୋସେଫ ଚିନ୍ତା କରୁଛି ମନେ ମନେ, ଯୋସେଫ କଣ ପାଇଁ ଚିନ୍ତା କରୁଛି? ପ୍ରକୃତରେ ଯୋସେଫ ପ୍ରଭୁଙ୍କୁ ଜାଣିଛି, ଈଶ୍ୱରଙ୍କ ବିଷୟ ଜାଣିଛି। ସେ ଜଣେ ଧାର୍ମିକ ବ୍ୟକ୍ତି। ଅର୍ଥାତ୍ ଆମେ ସମସ୍ତେ ଜାଣୁ ଯେ ଯେଉଁମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ ସେମାନେ ଜନଲିଖିତ ସୁସମାଚାର 1:12 ଯେତେ ଲୋକ ତାଙ୍କ ଠାରେ ବିଶ୍ୱାସ କଲେ ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଅର୍ଥାତ୍ ଯୋସେଫ ଜଣେ ଈଶ୍ୱରଙ୍କର ସନ୍ତାନ ଅବା ଧାର୍ମିକ ବ୍ୟକ୍ତି। ଅର୍ଥାତ୍ ଆଜିର ଭାଷାରେ କହିବାକୁ ଗଲେ ଧାର୍ମିକ ହେବାର ଅଧିକାର ପାଇଛନ୍ତି। ସେ ଜଣେ ଧାର୍ମିକ। ଏଠି ଲେଖା ହେଇଛି, ଆମେ ସ୍ପଷ୍ଟ ଭାବରେ ପଢିଲୁ। ସେ ଧାର୍ମିକ ଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କେମିତି ହଉଛି? ଜଗତ ମଧ୍ୟରେ ଯେତେ ବି ଜନ୍ମ ହେଇଛନ୍ତି ମହାପୁରୁଷ ମାନେ, ମହା ବରଦାନ ନେଇ ମହାନ ମହାନ ବ୍ୟକ୍ତି ମାନେ ଆସିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେମାନେ କେମିତି ଜନ୍ମ ହେଇଥିଲେ ସେମାନଙ୍କ ବିଷୟରେ ଆମର ଆଉ ଅଛପା ନୁହଁ, ଆମେ ଜାଣିଛୁ ସମସ୍ତେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଅଲଗା ପ୍ରକାର ହେଇଛି। ଆଉ ତେଣୁ ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ବିଷୟକୁ ନେଇକି ଅନେକ ଲୋକମାନେ ଅନେକ ବିଷୟରେ ଚିନ୍ତା କରନ୍ତି। ମୁଁ ସେ ବିଷୟରେ କହିବି ନାହିଁ, ଭୟ ବିଷୟରେ କହିବି। ମୁଁ ଯୋସେଫ ଯେତେବେଳେ ଧାର୍ମିକ ଥିବାରୁ ଗୁପ୍ତ ଭାବରେ ତାଙ୍କ ମନରେ କିଛି କିଛି ଆନ୍ଦୋଳନ ହେଲା, କିଛି କିଛି ସେ ଚିନ୍ତା କଲା। କାହିଁକି ଚିନ୍ତା କଲା? ଆଜିର ନ୍ୟାୟ ହେଲେ ତାଙ୍କ ସାଙ୍ଗସାଥି, ତାଙ୍କର ଲୋକ ବାକ ସବୁ ଟୁପୁରୁ ଟାପର ହେଲେ। ଧାର୍ମିକ ଲୋକମାନେ ସମସ୍ତେ ଧର୍ମ ବିଷୟ ଚିନ୍ତା କରନ୍ତି ନାହିଁ। ଉପରେ ଯୋଉମାନେ ଧାର୍ମିକ, ଭିତରେ ଧାର୍ମିକ ନୁହନ୍ତି, ସେମାନଙ୍କର ଚିନ୍ତାଧାରା ଅଲଗା ପ୍ରକାର। ସେମାନେ ଖାଲି ଲୋକଙ୍କ ଆଗରେ ଧାର୍ମିକ। ତାପରେ ଗୋଟେ କଥା ଅଛି, ବାହାରେ ଦୂତ ଭିତରେ ଭୂତ। ଏଣୁ ଏମାନଙ୍କର ବିଶ୍ୱାସ, ତାଙ୍କ ସାଙ୍ଗସାଥି ମାନେ ହୁଏତ ଧାର୍ମିକ ହେଇପାରନ୍ତି, କିନ୍ତୁ ସେମାନଙ୍କର ବିଶ୍ୱାସ ନଥିବାରୁ, ଈଶ୍ୱରଙ୍କ ବିଷୟ ନ ଜାଣିଥିବାରୁ ଯୋସେଫଙ୍କୁ କେତେ କଥା କହିଥିବେ। ଆମେ ଏଟା ସେ ବିଷୟରେ ଲେଖା ହେଇନାହିଁ। ତାପରେ ଯୋସେଫଙ୍କ ଜୀବନରେ ଗୋଟେ ଆନ୍ଦୋଳନ ହେଇଛି, କଣ କରିବି ମୁଁ? ମୋ ସହିତ ତ ତାର ନିର୍ବନ୍ଧ ହେଇଥିଲା, ମତେ ଏତେ ଲୋକ ଏତେ କଥା କହୁଛନ୍ତି, ଆକୁ ମୁଁ କେମିତି ନିନ୍ଦାର ପାତ୍ର ନ କରି, ତାକୁ ଅପମାନ ନ କରି, ସେ ଯେମିତି ଅପମାନିତ ହେବ ନାହିଁ, ସେଥିପାଇଁ ମୁଁ ଗୋଟେ ପ୍ଲାନ କରିବି। ଗୁପ୍ତ ଭାବରେ ତାକୁ ମୁଁ ଛାଡ଼ପତ୍ର କରିବି। ଆଜିର କଥା ହେଲେ ମୋବାଇଲରେ ମେସେଜ ପଠେଇବି, କାମ ସରିଲା, କିଏ ଦେଖିପାରିବେ ନାହିଁ କି କିଏ ଜାଣିପାରିବେ ନାହିଁ। ତ ସେ ସମୟରେ ହୁଏତ ସେ ମଣ୍ଡଳୀର, ଖ୍ରୀଷ୍ଟିଆନ ସମାଜର ପ୍ରାଚୀନ ମାନଙ୍କୁ ଡାକିଥିବ, କିଛି ଗୁପ୍ତ ଭାବରେ କହିଥିବ, କିମ୍ବା ପରମେଶ୍ୱରଙ୍କ ସହିତ ମଧ୍ୟ ମୁଁ କଣ କରିବି ପ୍ରଭୁ, ଏଟା କାହିଁକି ଏମିତି ହେଲା ବୋଲି ସେ ଆନ୍ଦୋଳନ ହେଇଥିବ। ହୃଦୟରେ ଯେତେବେଳେ ତାର ଆନ୍ଦୋଳନ ହଉଛି, ପ୍ରଭୁ ତାକୁ ସେ ସବୁ ଭୟରୁ ଦୂର କରିବା ପାଇଁ ତାକୁ କହୁଛନ୍ତି, ଏ କଣ ଲେଖା ହେଇଛି ଏଠି? କିନ୍ତୁ ସେ ଏହା ମନସ୍ଥ କଲା ଉତ୍ତାରେ, ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ। ଭୟ କର ନାହିଁ। କେତେ ଲୋକ କେତେ କଥା କହୁଛନ୍ତି, ସେମାନଙ୍କର କଥା ତୁମେ ଶୁଣ ନାହିଁ। କଣ ପାଇଁ ନା ଜଗତକୁ ମୁକ୍ତି କରିବା ପାଇଁ, ଜଗତକୁ ପରିତ୍ରାଣ କରିବା ପାଇଁ ଯେଉଁ ବ୍ୟକ୍ତିକୁ ସେ ଗର୍ଭଧାରଣ କରିଛି, ସେ ବ୍ୟକ୍ତି ସାଧାରଣ ବ୍ୟକ୍ତି ନୁହଁ। ସେ ଯୋଉ ଗର୍ବ ହେଇଛି ସେଟା ସାଧାରଣ ଗର୍ବ ନୁହଁ। ସେ କୌଣସି ପୁରୁଷ ସହିତ ଭୁଲ କରି ନାହିଁ,
ସେ ଗୋଟେ କୁମାରୀ, ସେ ଗୋଟେ ପବିତ୍ର ନାରୀ। ଆଉ ତେଣୁ ଜଗତକୁ ଯୋଉମାନେ ମାନେ ମୁକ୍ତ କରିବା ପାଇଁ ଆସୁଛନ୍ତି ତାକୁ ସିଏ ଗର୍ଭରେ ଧାରଣ କରିଛି। ତେଣୁ କାହାର କଥା ଶୁଣିବା ଦରକାର ନାହିଁ, ତମେ ଆମ କଥା ଶୁଣ। ହାଲେଲୁୟା। ଆଜି କେତେ ଲୋକ ଆମେ ପ୍ରଭୁଙ୍କର କଥା ଶୁଣିବା? ପ୍ରେଜ୍ ଦ ଲର୍ଡ। ଆମମାନଙ୍କୁ ପ୍ରଭୁ ଯଦି ସ୍ୱପ୍ନ ଦ୍ଵାରା ବାକ୍ୟ ଦ୍ଵାରା କଥା କହୁଛନ୍ତି, ଆମେ କେତେ ଜଣ ଗ୍ରହଣ କରୁଛୁ? ପ୍ରେଜ୍ ଦ ଲର୍ଡ। ତେଣୁ ଆମ କଥା ଶୁଣ। ଦୂତ କହିଲେ ଭୟ କର ନାହିଁ, ଅର୍ଥାତ ଲୋକମାନଙ୍କର କଥା ତମେ ଶୁଣିକି କାହିଁକି ଭୟ କରୁଛ? ଲୋକମାନେ କହିଲେ ତମକୁ କଣ କରିଦେବେ ସେମାନେ? ଏଣୁ ଯେ ବ୍ୟକ୍ତି ଜଗତକୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି, ସେ ଯୋଜନାକୁ, ସେ ସଂକଳ୍ପକୁ ତମେ ପ୍ରତିରୋଧ କର ନାହିଁ ବୋଲି ଦୂତ ଯୋସେଫଙ୍କୁ କହୁଛନ୍ତି। ତେଣୁ ଯୋସେଫଙ୍କର ଭୟ ଦୂର ହଉଛି, ଆଉ ଯୋସେଫ ନେଇକି ମରିୟମଙ୍କୁ ପୁତ୍ର ପ୍ରସବ କରିବା ପର୍ଯ୍ୟନ୍ତ ତାର ଯତ୍ନ ନେଉଛନ୍ତି, ତାର ସବୁ କେୟାର ନେଇକି ତାକୁ ପୁତ୍ର ଆସିବା ପର୍ଯ୍ୟନ୍ତ, ଅର୍ଥାତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପର୍ଯ୍ୟନ୍ତ ସେ ସାହାଯ୍ୟ କରୁଛନ୍ତି। ଆଜି ଆମ ପରିବାର ମାନଙ୍କରେ ଆମେ ସ୍ୱାମୀ ଜାଣିଥିଲେ ସ୍ତ୍ରୀ ଜାଣିନାହାନ୍ତି, ସ୍ତ୍ରୀ ଜାଣିଥିଲେ ସ୍ୱାମୀ ଜାଣିନାହାନ୍ତି। ଆମେ ଖାଲି ଫାଇଟିଂ ଚାଲିଛି ଆମର। କେମିତି ନା, ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ କରିବା ପାଇଁ ହେଲେ ପରସ୍ପର ଯେତେବେଳେ ଆମେ ସମ୍ମତ ହଉ, ପରସ୍ପର ଯେତେବେଳେ ଆମେ ଗ୍ରହଣ କରୁ, ସେତେବେଳେ ଆମ ପରିବାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନେବେ, ଆଉ ଅନେକଙ୍କ ନିକଟରେ ସେ ପରିତ୍ରାଣକୁ ପ୍ରକାଶ କରିବେ। ଆମେ ଯଦି ପ୍ରତିବାଦ କରିବା, ଆମେ ଯଦି ପ୍ରତିରୋଧ କରିବା, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଆମେ କେତେ ପ୍ରାର୍ଥନା କଲେ ହେଲେ କିଛି ଲାଭ ନାହିଁ। ଦ୍ୱିତୀୟ ବିଷୟ ଆମେ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ। ଲୋକଲିଖିତ ସୁସମାଚାର 1 ପର୍ବର 30 ପଦ ଟିକେ ପଢିବା। ଲୋକ 1:30। ସେଥିରେ ଦୂତ ତାହାଙ୍କୁ କହିଲେ, ଆଗ ମରିୟମ ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପାଇଅଛ। ଆମେ ଭୟ କର ନାହିଁ, ଅନୁଗ୍ରହ ପାଇଅଛ। ଏଇଟେ ମରିୟମଙ୍କୁ ଦୂତ କହୁଛନ୍ତି। ମରିୟମଙ୍କୁ କାହିଁକି କହିଲେ? 29 ପଦରେ ଲେଖା ହେଇଛି, ମୁଁ ଏଇଟା କେମିତି ହବ? ମୁଁ ତ କିଛି ଜାଣିନି, ମୁଁ ତ କୌଣସି ପୁରୁଷ ସହିତ ମୋର କଥାଭାଷା ନାହିଁ, ଏଇଟା କେମିତି ସମ୍ଭବ ହବ? ମତେ ଲୋକମାନେ ଅପମାନ କରିବେ, ଲୋକମାନେ ମତେ ନିନ୍ଦା କରିବେ, ମୁଁ କେମିତି ଏଇଟା ଧାରଣ କରିବି? କେମିତି ଗର୍ଭରେ ଧରିକି ମୁଁ ବୁଲିବି? ମୁଁ କେମିତି ବଞ୍ଚିବି, କେମିତି ରହିବି ବୋଲି ସେ ମନେ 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 ଆନ୍ଦୋଳନ କରିବାକୁ ଲାଗୁଛି। ସେ ସମୟରେ ମରିୟମଙ୍କୁ ମଧ୍ୟ କୁହା ହଉଛି ମରିୟମଙ୍କୁ ମଧ୍ୟ କହୁଛନ୍ତି ଦୂତ, ଭୟ କର ନାହିଁ। ଭୟ ଆମମାନଙ୍କୁ ଏମିତି କରିଦିଏ, ଆମେ କିଛି କରିପାରିବା ନାହିଁ। ଯଦି ଭୟ କଲେ କିଛି କରିହବ ନାହିଁ। ଏପରେ 1:29, ସେ ଗୃହରେ ପ୍ରବେଶ କରି ତାହାଙ୍କ ନିକଟକୁ ଆସି କହିଲେ, ଗୋ ଅନୁଗ୍ରହର ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହେଲେ। ମରିୟମ ମଧ୍ୟ ଭୟ କଲା। କଣ କରିବି, କେମିତି କରିବି? ମୁଁ କେମିତି ଏଟା ଗୋଟେ, ମୁଁ 9 ମାସ ପର୍ଯ୍ୟନ୍ତ ଜୀବନ ସାରା ମୋର ଲଜ୍ଜା ଏଟା ଗୋଟେ ଭୁଇଁଲି ବୋଲିକି ସେ ମଧ୍ୟ ଉଦ୍ବିଗ୍ନ ହେବା ପାଇଁ ଲାଗିଲେ। ସେଇ ସମୟରେ ଦୂତ ତାକୁ ସେ ଭୟ ଦୂର କରିଦେବା ପାଇଁ ଯାଇକି କହୁଛନ୍ତି, ଆଗ ମରିୟମ, ତୁ ଅନୁଗ୍ରହର ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। କଣ ତାପରେ କହିଛନ୍ତି? ତୁମେ ଗୋଟେ ପୁତ୍ର ପ୍ରସବ କରିବ, ସେ ପରିତ୍ରାଣ କର୍ତ୍ତା, ସେ ଉଦ୍ଧାର କର୍ତ୍ତା, ସେ ତାର ତଳେ ତଳେ ଆପଣ ମାନେ ଯଦି ପଢିବେ, ସେ ଉଦ୍ଧାର କର୍ତ୍ତା, ସେ ମହାନ ହେବେ, ସେ ଅନେକ କାର୍ଯ୍ୟମାନ କରିବେ ବୋଲି କହିଲା ବେଳକୁ ମରିୟମ ରାଜି ହେଇଯାଉଛି। ଆଉ ସିଏ ମଧ୍ୟ ଖୁସି ହେଇକି ପରେ ପାର୍ବତ୍ୟ ଅଞ୍ଚଳକୁ ଯାଇକି ଏଲିସାବେଥ ସହିତ ମଧ୍ୟ ପରସ୍ପରର ସାକ୍ଷ୍ୟ ବହନ କରୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନୁଗ୍ରହ ଗୋଟେ ପ୍ରକାର ଜିନିଷ। ଅନୁଗ୍ରହ ଆମେ ନା ଶୁଣିଲେ କେମିତି ଲାଗେ? ଅନୁଗ୍ରହ ନା ଶୁଣିଲେ ଗୋଟେ ଫ୍ରିରେ ପାଇଥିବା ଗୋଟେ ଗିଫ୍ଟ ଭଳିଆ ଲାଗେ। ଫ୍ରିରେ ଦେଇଥିବା ଗୋଟେ ମହାନ ଗିଫ୍ଟ ଭଳିଆ ଲାଗେ ଅନୁଗ୍ରହ। କିନ୍ତୁ ଅନୁଗ୍ରହ ସେଟା ନୁହଁ। ଅନୁଗ୍ରହ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ମଧ୍ୟ ବସ୍ତ୍ର ପରି ପିନ୍ଧିବା,
ଆମ ପାଖରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶ କରିବା। ମରିୟମ ଯେମିତି ତାଙ୍କ ଗର୍ଭରେ ଧରିଥିଲା, ସେମିତି ଆମର ପ୍ରତ୍ୟେକ ଶରୀରରେ, ପ୍ରତ୍ୟେକ ଆଚରଣରେ, ପ୍ରତ୍ୟେକ କାର୍ଯ୍ୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦେଖେଇବାର ଅଛି। ତାଙ୍କୁ ଦେଖେଇବା ପାଇଁ ହେଲେ କେମିତି କରିବାକୁ ପଡେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ଜଗତ ମଧ୍ୟରେ ଗ୍ରହଣ କଲେ କି ଗ୍ରହଣ କଲେ ନାହିଁ? କାହିଁକି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଜଣେ ପରିଷ୍କାର ହେଇପାରିବ ନାହିଁ, ପବିତ୍ର ହେଇପାରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଜଣେ ମିଛ କହିପାରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ମଦ ପିଇ ପାରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ସେ ପାପ ଛାଡିବାକୁ ପଡିବ। ସବୁ ବିଷୟ ମନ ପରିବର୍ତ୍ତନ କରିବାକୁ ପଡିବ। ସେଥିପାଇଁ ଯାହା ଯାହା ମୁଁ ଆଗ କରିଥିଲି ତାହା ଏବେ କରିବି ନାହିଁ ବୋଲି ଯେଉଁମାନେ ନିଷ୍ପତ୍ତି କରିବେ, ସେମାନେ ପ୍ରଭୁ ଯୀଶୁଙ୍କୁ ନିହାତି ଧାରଣ କରିପାରିବେ। ଆଉ ଯଦି ଯୋଉମାନେ କରନ୍ତି ନାହିଁ, ସେମାନେ ପ୍ରଭୁଙ୍କ ପାଖକୁ ଆସିବେ ନାହିଁ ଆକା। ମରିୟମଙ୍କୁ ଯେତେବେଳେ ଗର୍ଭରେ ଧାରଣ କଲେ, ସେତେବେଳେ ତାହାଙ୍କ ପାଇଁ ଗୋଟେ ଅନେକ ବିଷୟ ଗୁଡାକ ଘଟିଲା। ଅନେକ ବିଷୟ ଗୁଡାକ କଣ ଘଟିଲା? ଅନୁଗ୍ରହ ପାଇଛୁ ବୋଲି ସିନା କହିଦେଲେ, କିନ୍ତୁ ସେ ଅନୁଗ୍ରହ ଖୁସି ନୁହଁ, ସେ ଅନୁଗ୍ରହ ହଉଛି ଦୁଃଖ। ଆମେ ଯଦି ଦେଖିବା ଫିଲିପିଓ ପୁସ୍ତକ 1:29 ଲେଖାଯାଏ, ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ। ଆମେ ବିଶ୍ୱାସ କରିଛୁ କଣ ପାଇଁ? ସେଠି ଲେଖାଯାଇଛି ଫିଲିପିଓ 1:29 ଟିକେ ପଢିବେ। କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଯେ ଅନୁଗ୍ରହ ଦିଆଯାଇଅଛି, ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦିଆଯାଇଅଛି। ଆମେ କେମିତି ଅନୁଗ୍ରହ? କେମିତି? ଦୁଃଖ ଭୋଗ ଯେତେବେଳେ ମରିୟମ ଗର୍ଭରେ ଧାରଣ କଲେ, ସମସ୍ତେ ପୁଷୁପାସ କଥା ହେଲେ। ମରିୟମଙ୍କୁ କଥା ହେଲେ ନାହିଁ, ଇଏ ଗୋଟେ କଣ ହେଇଗଲା, ଏମିତିଟା ଝିଅ, ୟାକୁ ଭଲ ବୋଲି ଭାବୁଥିଲୁ। ଇଏ ମଣ୍ଡଳୀରେ ଗୋଟେ ତାଳି ମାରୁଥିଲା, ମଣ୍ଡଳୀରେ ପରଭାଷା କହୁଥିଲା, ମଣ୍ଡଳୀର ଗୋଟେ ଭଲ ଝିଅ ହେଇଥିଲା। ଇଏ ଗୋଟେ ଏମିତିକିଆ ଝିଅ ବୋଲି ଆମେ ଜାଣିନଥିଲୁ। ଏତେ ଖରାପ ଝିଅ, କେତେ କଥା କହିଥିବେ। ତାହାଙ୍କର ମନରେ କେତେ ଦୁଃଖ ହେଇଥିବ ସେତେବେଳେ। ତେଣୁ ଅନୁଗ୍ରହ ଗୋଟେ କଣ? ସୁଖ ନୁହଁ, ଦୁଃଖ। ଅନୁଗ୍ରହ ଗୋଟେ ଆନନ୍ଦ ନୁହଁ, ଶୋକ। ସବୁବେଳେ ସମସ୍ୟାରେ ଗତି କରବାଟା। ଏଣୁ ଆମେ ଯୋଉ ବିଶ୍ୱାସ କରିଛୁ, ଖାଲି ଅନୁଗ୍ରହ ପାଇଛୁ ଖାଲି ବିଶ୍ୱାସ କରିବା ପାଇଁ ନୁହଁ, ଦୁଃଖ ଭୋଗ କରିବା ପାଇଁ ମଧ୍ୟ ଆମେ ଅନୁଗ୍ରହ ପାଇଛୁ ବୋଲି ଫିଲିପ ମଣ୍ଡଳୀ ପ୍ରେରିତ ପାଉଲ କୁହନ୍ତି। ଏଣୁ ମରିୟମଙ୍କୁ ଭୟ କରେ ନାହିଁ ବୋଲି ଯେତେବେଳେ ପ୍ରଭୁ କହିଦେଲେ, ତାର ସବୁ ଭୟ ଦୂର ହେଲା। ମରିୟମଙ୍କୁ କେତେ ଲୋକ କେତେ କଥା କହିଲେ ବି ସେ ଶୁଣିଲା ନାହିଁ। କାହିଁକି ଶୁଣିଲା ନାହିଁ? ନା, ମୋ ଗର୍ଭରେ ପରିତ୍ରାଣକର୍ତ୍ତା ଅଛନ୍ତି। ଲୋକମାନେ ଯାହା କୁହନ୍ତୁ, ମୋର ଯାଏ ଆସେ ନାହିଁ। ମୁଁ ତ ଜାଣିଛି ନା, ମତେ ତ ଦୂତ କହିଛନ୍ତି ନା, ମତେ ଦୂତ ମତେ ଭୟ କରେ ନା ବୋଲି କହିଛନ୍ତି। ଆଜି ଆମେ ପ୍ରିୟ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ବାକ୍ୟ ଶୁଣିଲା ପରେ ସେ ବାକ୍ୟ କେତେ ଥର ଆମ କାନରେ ବାଜୁଛି। ଆମେ ସେ କାନରେ ବାଜିବାଟା ବାକ୍ୟକୁ ରିପିଟ କରି କରି କେତେ ଥର ଶୁଣୁଛୁ, କେତେ ଥର ବାଇବଲ ପଢୁଛୁ। ଧରନ୍ତୁ, ଗୋଟେ ବାକ୍ୟ ଆମକୁ ଦିଆଗଲା, ସେ ବାକ୍ୟକୁ ଆମେ କେତେ ଥର ପଢିକି ରିପିଟ କରୁଛୁ, ଆଉ କେତେ ଥର ସେ ବାକ୍ୟକୁ ମନେ ପକାଉଛୁ। ମରିୟମଙ୍କ ଜୀବନରେ ଦୂତ ଥରେ କହିକି ଗଲେ, ମରିୟମଙ୍କ ଜୀବନରେ ଆନ୍ଦୋଳନ ହେବାକୁ ଲାଗିଲା। ସେଟା ବାରମ୍ବାର ବାଜିଲା କାନରେ, ମୁଁ ପରିତ୍ରାଣକର୍ତ୍ତାକୁ ଧରିଛି ପେଟରେ, ମୋ ପରିତ୍ରାଣକର୍ତ୍ତା ମୋ ହୃଦୟରେ ଅଛନ୍ତି, ମୋର ପରିତ୍ରାଣକର୍ତ୍ତା ମୋ ଗର୍ଭରେ ଅଛନ୍ତି, ମୋର ଉଦ୍ଧାରକର୍ତ୍ତା ମୋ ସହିତ ଅଛନ୍ତି। ସାରା ଜଗତକୁ ଉଦ୍ଧାର କରିବା ଗୋଟେ ବ୍ୟକ୍ତିକୁ, ଗୋଟେ ପ୍ରଭୁକୁ ମୁଁ ପେଟରେ ଧରିଛି ବୋଲି ସେ ସବୁବେଳେ ଆନନ୍ଦ କଲା। ଆଜି ଆମେ ପ୍ରଭୁଙ୍କର ବାକ୍ୟ ଯେତେ ପଢିଲେ, ଯେତେ ଶୁଣିଲେ, ଆମେ ସେ ପ୍ରକାର ଆନନ୍ଦ କରୁଛୁ କି? ଆପଣ ମାନେ ଗୋରୁ ଗାଈକୁ ଦେଖିଛନ୍ତି, ସେମାନେ ଦିନ ସାରା ଘାସ ଖାଇବେ, ସେମାନେ ଖାଲି କାଟିକି ଖାଇବେ। ଆପଣ ଦେଖିବେ ନାହିଁ ଗୋରୁ କେବେ ଦିନ ବେଳେ ବସିକି ସେଠି ଠିଆ ହେଇକି ପାକୁଳି ବାଟେ ଦେଖିଛନ୍ତି କି? ନାଇଁ, କେହି ବି ଦେଖି ନଥିବେ। ସେ ଖାଲି ଦାରେ ଯେମିତି କାଟିବେ, ତା ଦାନ୍ତରେ ଘାସଟାକୁ ସେ କାଟି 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 ପେଟ ଭିତରେ ପୁରେଇବ, ଭର୍ତ୍ତି କରିବ। ଯେତେବେଳେ 6ଟା ବାଜିବ, ଘରକୁ ଆସିବ, ଗୁହାଳରେ
ଗୁହାଳରେ ଶୁଇକି ସେ ଗୋରୁ କଣ କରିବ, ଗାଈ ଗୋରୁ ମାନେ ସେ ଯୋଉ ଘାସ ଗୋଟେ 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 ବାହାର କରି କରି ଚୁବେଇବେ ଆଉ ପୁଣି ଗିଳିବେ। ଦେଖିଛନ୍ତି ନା, ଅନୁଭବ କରିଛନ୍ତି ନା ନାଇଁ? ସେମାନେ କେବେ ବି ଘାସ ଖାଇଲା ବେଳେ ଚୁବେଇବେ ନାହିଁ, ରାତିରେ ସେମାନେ ଚୁବାନ୍ତି। ଠିକ ସେମିତି ଆମେ ଯେତେବେଳେ ବାକ୍ୟ ଶୁଣୁଛୁ, ସେ ବାକ୍ୟକୁ ଆମେ ଆହରଣ କରିବା। ଯା ବାକ୍ୟ ବାଇବଲ ବନ୍ଦ କଲା ପରେ ସେ ବାକ୍ୟ ଆମର କାନରେ ବାଜିବାର ଅଛି। ମରିୟମଙ୍କ ଜୀବନରେ ସେମିତି ବାଜୁଥିଲା। ମରିୟମକୁ ଦୂତ ଗୋଟେ କଥା କହିଲେ, ତୁ ଅନୁଗ୍ରହ ପାଇଛୁ, ଆଉ ତୋର ମଙ୍ଗଳ ହବ, ଆଉ ତୋ ସହିତ ପ୍ରଭୁ ଅଛନ୍ତି। ତିନୋଟି ବିଷୟ ତାକୁ ସବୁ ଭୟ ଦୂର କଲା। ଆମକୁ ପ୍ରଭୁ କେତେ ଥର ଦିନକୁ କହନ୍ତି? ଦିନକୁ ଆମକୁ 24 ଘଣ୍ଟା ପ୍ରଭୁ କହନ୍ତି, ଭୟ କର ନା, ଭୟ କର ନା। ଆମେ ଭୟ କରୁଛୁ, ରୋଗ ପାଇଁ ଭୟ କରୁଛୁ, ଦୁଃଖ ପାଇଁ, ଲଜ୍ଜା ପାଇଁ, ଅଭାବ ପାଇଁ, ବିଭିନ୍ନ ବିଷୟ ପାଇଁ ଆମେ ଭୟ ହିଁ କରୁଛୁ। ଆମର ଭୟ ଯାଉନି। କିନ୍ତୁ ଯେତେବେଳେ ଆମେ ବାକ୍ୟ ଜାଣୁଛୁ, ଶୁଣୁଛୁ, ଆମ ମାନଙ୍କ ଠାରେ ଥିବା ଭୟ ସବୁ ଦୂର ହେଇଯାଉଛି। ସେଟା ହିଁ ପ୍ରଭୁ ଚାହାନ୍ତି, ସେଟା ହିଁ ପ୍ରଭୁ ଚାହାନ୍ତି। पेट्रोल पंप କିଏ କଣ ପାର୍ଟି ହଉଛି ତ? ନାଇଁ, ଜଣଙ୍କର ଅନମ୍ୟୁଟ ହେଇଯାଇଥିଲା। ଆଚ୍ଛା, ହେଲେ ଆମେ ସେଇପରି ବାକ୍ୟ ଶୁଣିଲା ପରେ ପାକୁଳି ପାକୁଳି ଆମ ଜୀବନରେ ଭିଟାମିନ ହେବାର ଅଛି। ବାକ୍ୟ ଯେତେ ଆପଣଙ୍କ କାନରେ ବାଜିବ, ଆପଣ ସେତେ ରିଭାଇଭ ହେଇଯିବେ। ବାକ୍ୟ ଯେତିକି ଆପଣଙ୍କ କାନରେ ବାଜିବ, ଦୁନିଆର କଥା ସେତେ ଆପଣଙ୍କ ଠାରୁ ବାହାରି ବାହାରି ଯିବ। ବାକ୍ୟ ଯେତେ ଆପଣଙ୍କ ଜୀବନରେ ମନେ ପଡିବ, ସେତିକି ଆପଣ ଏଇ ଜାଗତିକ ବିଷୟ ଛାଡି ଛାଡି ଯିବେ। କିନ୍ତୁ ଆମେ ଏ କାନରେ ଗୋଟେ ଶୁଣୁଛୁ, ଏ କାନରେ ଛାଡି ଦେଇକି, ଏ ହାତରେ ଧରିକି, ଏ ହାତରେ ଫିଙ୍ଗି ଦେଇକି ଆମେ ଆଉ ଗୋଟେ ସେ ଜଗତର ବିଷୟ ହିଁ ଧରି ପକଉଛୁ। ଜଗତ ଆମକୁ ଛାଡୁନି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମରିୟମଙ୍କ ଜୀବନରେ ପ୍ରଭୁ ଥରେ କହିକି ଗଲେ, ଦୂତ ଥରେ କହିକି ଗଲେ, ଭୟ କରେ ନା, ତୋ ସହିତ ପ୍ରଭୁ ଅଛନ୍ତି, ଆଉ ତୋର ମଙ୍ଗଳ ହିଁ ହବ। ମଙ୍ଗଳ ବୋଇଲେ ଆମେ କଣ ବୁଝୁ? ମଙ୍ଗଳ ବୋଇଲେ ମୋର ମଙ୍ଗଳ, ମୁଁ କୋଠା କଲି, ଗାଡି କିଣିଲି, ମୁଁ ଗୋଟେ ଭଲ ଶାଢୀ କିଣିଲି, ସୁନା କିଣିଲି, ଭଲ ଷ୍ଟାଟସ, ସେଟା ମଙ୍ଗଳ ନୁହଁ। ମଙ୍ଗଳ ହଉଛି ମୋର ପଡୋଶୀ ଯେମିତି ଭଲରେ ରହିବ, ମୋର ପଡୋଶୀ ଯେମିତି ଉଦ୍ଧାର ପାଇବ, ମୁଁ ଯୋଉ ଅନୁଗ୍ରହ ପାଇଛି ସେଟା ମୋ ପଡୋଶୀ ଅନୁଗ୍ରହ ପାଇବ। ଏଇଟା ହଉଛି ମଙ୍ଗଳ। ମଙ୍ଗଳ ଧନ ସମ୍ପତ୍ତି କରିବାଟା ନୁହଁ। ମଙ୍ଗଳ ଆଉ ଜଣକୁ ଲାଭ କରିବାଟା ହେଲା ମଙ୍ଗଳ। ଏଣୁ ସାରା ପୃଥିବୀକୁ ଯୋଉମାନେ ରକ୍ଷା କରିବା ପାଇଁ ଯେଉଁ ବ୍ୟକ୍ତି ମୋର ଗର୍ବରେ ଅଛନ୍ତି, ସେଟା ହିଁ ମରିୟମ ପାଇଁ ବହୁତ ବଡ ମଙ୍ଗଳ ଥିଲା। ତେଣୁ ଦୂତ କହିଲେ, ତୁମ ପ୍ରତି ତମର ମଙ୍ଗଳ ହେଉ, ଆଉ ତୁମର ସହବର୍ତ୍ତୀ ପ୍ରଭୁ ଅଛନ୍ତି। ଏ ତିନୋଟି ବିଷୟ ସିଏ ମନରେ ଆନ୍ଦୋଳନ କରିକି ସେ ଜନ୍ମ ହେବା ପର୍ଯ୍ୟନ୍ତ ଆନନ୍ଦ କଲେ। ଆଉ ଉଠିକି ସେ ପାର୍ବତ୍ୟ ଅଞ୍ଚଳକୁ ଯାଇକି ଏଲିସାବେଥ ସହିତ ମିଶୁଛନ୍ତି। ଆଉ ଏଲିସାବେଥ ମଧ୍ୟ ଜାଣିପାରୁଛି, ଆଉ ସେ ଆନନ୍ଦ କରୁଛି। ସେ ବିଷୟ ମୁଁ କହିବି ନାହିଁ। ଏଣୁ ଭୟ ଗୋଟେ ଆମମାନଙ୍କୁ ବାକ୍ୟ ଦ୍ଵାରା ଭୟ ଦୂର ହୁଏ। ବାକ୍ୟ ଯେତେବେଳେ ଆମେ ଗ୍ରହଣ କରୁ, ଭୟ ଦୂର ହୁଏ। ଲୋକମାନଙ୍କର କଥା, ଲଜ୍ଜା, ଲୋକମାନେ ମତେ କଣ କହିଦେବେ, ମୁଁ ଖ୍ରୀଷ୍ଟିଆନ ହେଲି ବୋଲି କିଏ ପଥର ଫୋପାଡ଼ିବେ, ମୁଁ ଖ୍ରୀଷ୍ଟିଆନ ହେଇଗଲି ବୋଲି ମତେ କିଏ କଣ କହିବେ, ମତେ ବାଛନ୍ଦ କରିଦେବେ। ମୁଁ ଅନେକ ବିଷୟ ଗୁଡାକ ଦେଖିଛି। ଆମର ବିଶ୍ୱାସୀ ମାନେ ଅଛନ୍ତି, ସୁନ୍ଦରଗଡ଼ ଗୋଟେ ଫ୍ୟାମିଲି, ଚଷା ଫ୍ୟାମିଲି, ସେମାନେ ପ୍ରଭୁଙ୍କୁ ଗ୍ରହଣ କଲେ। ତାଙ୍କ ଗାଁଟି ସାରା ଲୋକ ସେମାନଙ୍କୁ ଛୁଇଁଲେ ନାହିଁ। ତାଙ୍କ ଘରେ ନିଆଁ ଦିଆ ନିଆଁ କିଛି ନାହିଁ। ସେମାନଙ୍କୁ ପାଣି ସବୁ ବନ୍ଦ କରିଦେଲେ। ସବୁ ବିଷୟ ବନ୍ଦ କଲା ପରେ ସେମାନେ କଣ କଲେ, ଏକ ଘରିଆ ହେଇକି ରହିଲେ। ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, କିନ୍ତୁ ସେମାନେ ବାକ୍ୟକୁ ନେଇକି ବଞ୍ଚିଲେ। ବଞ୍ଚିଲା ପରେ ଏବେ ସମସ୍ତେ ଯାଉଛନ୍ତି ତାଙ୍କ ଘରେ। ତାଙ୍କ ଘରେ କୁଲି କାମ ନ କଲେ ଲୋକମାନେ, ଗାଁ ଲୋକ ଖାଇବାକୁ ମିଳୁନି। ତାଙ୍କ ଘରେ ତରକାରୀ ଟିକେ ନ ନେଲେ ହବନି। ସେତେବେଳେ ଛୁଁ ନଥିଲେ, କିନ୍ତୁ ଏବେ ସବୁ ଖାଉଛନ୍ତି। ଏଣୁ ସେମାନେ ଯଦି ଭାବିଥାନ୍ତି ସେତେବେଳେ, ନା ନା ଆମ ଗାଁ ଲୋକ ଆମକୁ ଛାଡିଦେଲେ, ଆମେ ଖ୍ରୀଷ୍ଟିଆନ ହେବା ନାହିଁ ବୋଲି କହିଥିଲେ, କଣ କରିଥାନ୍ତେ? ସେମାନେ ନରକକୁ ଯାଇଥାନ୍ତେ, ସେ ବିଜାତି ହେଇଥାନ୍ତେ, ସେ ସତ୍ୟ ବିଷୟ ଜାଣିନଥାନ୍ତେ। କିନ୍ତୁ ସେମାନେ ସେ ସତ୍ୟକୁ ଜାଣିଥିବା ହେତୁ ଗାଁ ଲୋକମାନେ ଛାଡିଦେଲେ ମଧ୍ୟ ସେମାନେ ଟଳିଲେ ନାହିଁ।
ମରିୟମ ସେଇପରି, ଖ୍ରୀଷ୍ଟିଆନ ଜୀବନ ସେଇପରି। ପରିତ୍ରାଣ କର୍ତ୍ତାକୁ ଯଦି ଆମେ ପାଇଛୁ ଦେବା ପାଇଁ, ଡରିବା ପାଇଁ ନୁହଁ, ଭୟ କରିବା ପାଇଁ ନୁହଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ସମୟ କରୁ ନାହିଁ ବୋଲି କହିଛନ୍ତି। ଆଉ ଯୋଉମାନେ ପ୍ରଭୁଙ୍କ ପାଇଁ ସବୁବେଳେ ପ୍ରଭୁଙ୍କର କଥା ଶୁଣନ୍ତି ସେମାନେ, ମୁଁ କହିଲି ଆସ୍ତେ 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 ଜଗତକୁ ଅଳ୍ପ ଅଳ୍ପ କରି ଛାଡି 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 ସେମାନେ ସମ୍ପୂର୍ଣ୍ଣ ଜଗତର କୌଣସି ବିଷୟ ସେମାନଙ୍କୁ କାଟିବ ନାହିଁ। ଗୋଟେ ପଦ ପଢିବା, ଯିଶାୟା ପୁସ୍ତକ 51:7 ଟିକେ ଦେଖିବେ। କାରଣ ପ୍ରଭୁ ସଦାପ୍ରଭୁ ମୋହର ସାହାଯ୍ୟ କରିବେ, ଏଥିପାଇଁ ମୁଁ ନାଇଁ, 51:7। ସରି। ହେ ଧର୍ମଜ୍ଞ ଲୋକମାନେ, ତୁମ୍ଭମାନଙ୍କ ହୃଦୟରେ ଆମ୍ଭର ବ୍ୟବସ୍ଥା ଅଛି। ତୁମ୍ଭେମାନେ ଆମ୍ଭର କଥା ଶୁଣ। ତୁମ୍ଭେମାନେ ମର୍ତ୍ତ୍ୟର ଅପମାନରେ ଭୀତ ହୁଅ ନାହିଁ, ଅଥବା ସେମାନଙ୍କ ନିନ୍ଦା ଉଦ୍ବିଗ୍ନ ହୁଅ ନାହିଁ। ଆମେନ୍। ଧର୍ମଜ୍ଞ ଲୋକମାନେ, ଯୋଉମାନେ ଧାର୍ମିକ ମାନେ, ଯୋଉମାନଙ୍କ ପାଖରେ ବ୍ୟବସ୍ଥା ଅଛି, ଯୋଉମାନଙ୍କ ହୃଦୟରେ ବ୍ୟବସ୍ଥା ପୁରା ଗଜା ହେଇଛି। ଆଜି ବ୍ୟବସ୍ଥା ଶୁଣିକି କାଲି ଛାଡିଦେଲେ ହବ ନାହିଁ। ବ୍ୟବସ୍ଥା ଆମକୁ ଏହା ପଢିକି ଶୁଣିକି ଆମକୁ ବିଶ୍ୱାସରେ ବଢିବାକୁ ପଡିବ। ଏଣୁ ଧର୍ମଜ୍ଞ ଲୋକମାନେ, ତୁମ୍ଭ ହୃଦୟରେ କଣ ଅଛି? ବ୍ୟବସ୍ଥା ଅଛି। ସେଦିନ ମରିୟମକୁ ପ୍ରଭୁ କଣ କହିଲେ? ଆଗ ମରିୟମ, ତୁମେ ଗର୍ଭବତୀ ହେବ, ଆଉ ତୁମେ ପୁତ୍ର ପ୍ରସବ, ଆଉ ସେ ମହାନ ହେବେ, ଆଉ ସେ ଆପଣା ଲୋକମାନଙ୍କୁ ଉଦ୍ଧାର କରିବେ। ଏହିପରି ବ୍ୟକ୍ତିକୁ ତୁମେ ପ୍ରସବ କରିବ। ତାପରେ ମରିୟମ କହିଲା, ଏତେ ବଡ ପ୍ରଭୁକୁ ମୁଁ ମୋ ଗର୍ଭରେ ଧରିଛି। ଲୋକମାନେ ଯାହା କୁହନ୍ତୁ, ସେମାନଙ୍କ ହୃଦୟରେ ବ୍ୟବସ୍ଥା ଅଛି। ସେମାନେ ବ୍ୟବସ୍ଥା ନଥାଏ କି ଧାର୍ମିକ ବୋଲି କହିଲେ ହବ ନାହିଁ। ବ୍ୟବସ୍ଥାକୁ ପାଳନ ନ କରିକି ଧାର୍ମିକ ମୁଁ ବୋଲି କହିଲେ ହବ ନାହିଁ। ରୀତିନୀତି ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେତେ ଲୋକ ଅଛନ୍ତି? ପ୍ରଭୁ ଯୀଶୁଙ୍କ ପାଖକୁ ଗଲେ ରୋଗ ସୁସ୍ଥ ହବ। ପ୍ରଭୁ ଯୀଶୁଙ୍କ ପାଖକୁ ରହିବୁ, ପ୍ରଭୁ ଯୀଶୁଙ୍କ ପାଖକୁ ବିଶ୍ୱାସ କଲେ ଆମେ କଣ ସୁବିଧାରେ ରହିବୁ ବୋଲି ସେମାନେ ଯାଆନ୍ତି। ମାନେ କଣ ହୁଅନ୍ତି? ଅଳ୍ପ ପବନ ହେଲେ ଟଳି ଯାଆନ୍ତି, ପଡିଯାଆନ୍ତି ସେମାନେ। କିନ୍ତୁ ବ୍ୟବସ୍ଥାକୁ, ସତ୍ୟକୁ ଜାଣିକି ଯୋଉମାନେ ବିଶ୍ୱାସ କରନ୍ତି, ସେମାନେ ସେ ବ୍ୟବସ୍ଥା ଦ୍ଵାରା ଶକ୍ତିଯୁକ୍ତ ହୁଅନ୍ତି, ଆଉ ସ୍ଥିର ଭାବରେ ରୁହନ୍ତି। ପ୍ରଭୁଙ୍କ ପାଇଁ ଗୋଟେ ପରିତ୍ରାଣର କାରଣ ହୁଅନ୍ତି। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଆସିଥିଲେ, ଆଉ ପରିତ୍ରାଣ କଲେ ସମସ୍ତଙ୍କୁ। କଣ ବୋଲି କଲେ? ସମସ୍ତଙ୍କୁ ସିଏ ସବୁ ତାଙ୍କର ଆଶ୍ଚର୍ଯ୍ୟ କର୍ମ କଲେ। ଆଉ ଗଲା ପୂର୍ବରୁ, ଯିବା ପୂର୍ବରୁ କହିଲେ, ମୋ ଠାରୁ ଅଧିକ ତମେ କରିବ, ମହତ୍ ମହତ୍ କର୍ମ କରିବ ବୋଲି କହିଲେ। ଆମମାନଙ୍କୁ ଅଧିକାର ଦେଇକି ଗଲେ। ବିଶ୍ୱାସୀ ମାନଙ୍କୁ ଆମେ ଯଦି ମାର୍କ ଲିଖିତ ସୁସମାଚାର 16 ପର୍ବର 17-18 ପଦରେ ଯୋଉ ଲେଖା ହେଇଛି, 19 ପଦରେ, ବିଶ୍ୱାସୀ ମାନଙ୍କର ଚିହ୍ନ କୋଉ ପ୍ରକାର ହବ? କିଏ ଜାଣିଛି କୁହନ୍ତୁ ଟିକେ? ବିଶ୍ୱାସୀ ମାନଙ୍କର ଚିହ୍ନ କୋଉ ପ୍ରକାର ହବ? ଭୂତ ଛଡେଇବେ, ରୋଗ ସୁସ୍ଥ କରିବେ, ସୁସ୍ଥ କରିବେ, ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ହିଁ ସେମାନଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ। କ୍ଷତି ହବ ନାହିଁ। ଟିକେ ସରି, ଏଣୁ ଏମାନଙ୍କର ଜୀବନ କଣ ହବ? ଏମାନେ ସର୍ପକୁ ହାତରେ ଧରିବେ। ଆପଣଙ୍କୁ ଯଦି କିଏ ବିଷ ଦେଇଥିବେ, ଆପଣଙ୍କୁ ମରିବାକୁ ପ୍ରଭୁ ଦେବେ ନାହିଁ। ଆପଣଙ୍କୁ ଯଦି ସାପ କାମୁଡି ଦେବ, ତାହେଲେ ଆପଣଙ୍କୁ ସାପ ବିଷ କିଛି କାମ କରିବ ନାହିଁ। ଆମର ବିଶ୍ୱାସୀ ମାନେ ଢେଙ୍କାନାଳରେ ନୂଆ ନୂଆରେ ବିଶ୍ୱାସ କରିଥିଲେ, ଆଉ ଜଣକୁ ସାପ କାମୁଡି ଦେଲା, ନାଗ ସାପ।
ତାଙ୍କ ପାଖରେ 8ଟା ନା 9ଟା ଦାନ୍ତ ବାହାରିଲା। ହେଲେ ସିଏ ବାଇବଲର ଏ ବିଷୟ ଗୁଡାକ ସାପ କାମୁଡିଲେ ମଧ୍ୟ କିଛି ହବ ନାହିଁ ବୋଲି ଯେତେବେଳେ ପଢିଥିଲେ ନୂଆ ବିଶ୍ୱାସୀ ମାନେ, ସେ ବାକ୍ୟ ପଢି ପଢିକି ସେମାନେ ମାନେ ଏମିତି ପ୍ରାର୍ଥନା କଲେ, ସେମାନେ ମେଡିକାଲ ବି ଗଲେ ନାହିଁ। ସେ ଲୋକ କହିଲେ ମୁଁ ମେଡିକାଲ କାହିଁ ଯିବି, ପ୍ରଭୁଙ୍କର ବାକ୍ୟରେ ତ ଏଟା ଲେଖା ହେଇଛି। ମେଡିକାଲ ଗଲେ ମୁଁ ଭଲ ହେବି ନ ହେବି ଏଟା ଗ୍ୟାରେଣ୍ଟି ନାହିଁ, କିନ୍ତୁ ବାକ୍ୟ ତ ଗ୍ୟାରେଣ୍ଟି ନା। ଏବେ ବି ବଞ୍ଚିଛନ୍ତି, ସେ ଏବେ ପାଳକ କାମ କରୁଛନ୍ତି। ତ ସେ କହିଲେ ଖାଇଲେ ନାହିଁ, ଆସ୍ତେ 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 ଭଲ ହେଲେ। ତାଙ୍କୁ କଲରା ଦେଲେ ମିଠା ଲାଗିଲା, ଚିନି ଦେଲେ ପିଠା ଲାଗିଲା। ତାପରେ ଏମିତି ହଉଛି ଆଜ୍ଞା ବୋଲି କହିଲେ। ମୁଣ୍ଡ ପ୍ରେସ୍ ତାଲ। ତାପରେ କିଛି ଦିନ ପରେ ତାର ଗୋଡ ଟିକେ ଗୋଦ୍ରା ହେଲା, ମାନେ ଗୋଡଟା ଜଣା ପଡିଲା ନାହିଁ, ପାରାଲିସିସ୍ ଭଳିଆ ହେଇଗଲା, ଗୋଦ୍ରା ହେଲା, ତାକୁ ଛିଣ୍ଡେଇଲେ ବି ଜଣା ପଡିଲା। ତାପରେ ଆମ ଘରକୁ ଆସିଲେ ଆଉ ମତେ କହିଲେ ମା ମୁଁ ଭଲ ହେଲି ଯେ, ବର୍ଷେ ପରେ ଭଲ ହେଲି ଯେ ମୋ ଗୋଡ ଟିକେ ଗୋଦ୍ରା ହେଇଗଲା ବୋଲି କହିଲେ। ସେଠୁ ମୁଁ ପ୍ରାର୍ଥନା କରିକି ସେ ତେଲ ଦେଲି, ଗୋଟେ ବୋତଲରେ, ଛୋଟ ବୋତଲରେ ନେଇକି ଗଲେ। ସେ ତେଲ ଲଗେଇଲା ପରେ ସେ ପୁରା ଭଲ ହେଲେ। ଏବେ ସେ ଭଲ ଅଛନ୍ତି। କିଛି ଦିନ ପରେ ଗୋଟେ ଝିଅକୁ କାମୁଡି ଦେଲା ସେଇ ନାଗ ସାପ। ଝିଅକୁ କାମୁଡି ଦେଲା, ସେ ପେଣ ପେଣ ଗାଡିକି ପୁରା ମରିଗଲା ପରେ ହେଇଥିଲା। ତାଙ୍କ ପାଖକୁ ନେଲେ, ଆଉ ରାତି ସାରା ସେମାନେ ପ୍ରାର୍ଥନା କଲେ, ଆଉ ସେ ବଞ୍ଚିଲା। ମୁଁ କହିବା ବିଷୟ ହେଲା, ଆପଣ ମାନେ ସାପକୁ ଧର ବୋଲି କହିଲେ ଆମେ ସାପକୁ ଧରି ଯିବା କି? ନା। ବିଶ୍ୱାସୀ ମାନଙ୍କର ଚିହ୍ନ ଏପରି ହବ, ସେମାନଙ୍କର ଶକ୍ତି ଦ୍ଵାରା ଅନ୍ୟମାନେ ଉଦ୍ଧାର ପାଇବେ। ଗୋଟେ ବିଶ୍ୱାସୀକୁ ଆଉ ଗୋଟେ ବିଶ୍ୱାସୀ ଜନ୍ମ ଦେବ, ଗୋଟେ ବିଶ୍ୱାସୀକୁ ଆଉ ଗୋଟେ ବିଶ୍ୱାସୀ ପରିତ୍ରାଣ ଦେବ, ଗୋଟେ ବିଶ୍ୱାସୀକୁ ଆଉ ଗୋଟେ ବିଶ୍ୱାସୀ ଶିଖେଇବ ଜଗତ ଠାରୁ ପୃଥକ ହେବାଟା। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭୟ ବାକ୍ୟ ଶୁଣିବା ଦ୍ଵାରା, ପ୍ରଭୁଙ୍କର ଆଦେଶ ମାନିବା ଦ୍ଵାରା ଦୂର ହୁଏ। ବ୍ୟବସ୍ଥାକୁ ହୃଦୟରେ ରଖିବା ଦ୍ଵାରା ଦୂର ହୁଏ। ସେଥିପାଇଁ ପାଉଲ କହନ୍ତି ଏଫେସୀୟ ମଣ୍ଡଳୀକୁ 3:16, ଏଫେସୀୟ 3:16 ଟିକେ ପଢିଦେବେ। ଯେପରି ସେ ଆପଣା ଗୌରବ ରୂପ ନିଧି ଅନୁସାରେ ଆପଣା ଆତ୍ମାଙ୍କ ଦ୍ୱାରା ସରି କଲୋସ୍ୟ 3:16। ଖ୍ରୀଷ୍ଟଙ୍କ ବାକ୍ୟ କଲୋସ୍ୟ 3:16, ହଁ। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କ ଠାରେ ବାସ କରୁ। ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ, ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟ। ଆମେନ୍, ପ୍ରେଜ୍ ଦ ଲର୍ଡ। ଏଟା ଗୋଟେ ବିଶ୍ୱାସୀ ମାନଙ୍କର ପରସ୍ପର କଣ ବୋଲି, ଏତେ କେମିତି ଶିକ୍ଷା ଦେବ? ଈଶ୍ୱରଙ୍କର ବାକ୍ୟ ତୁମ ପାଖରେ ପ୍ରଚୁର ଭାବରେ ବାସ କଲେ ହିଁ ତମେ ଆଉ କି ବାହାରିବ। ଗୋଟେ ବିଶ୍ୱାସୀ ହିଁ ଆଉ ଗୋଟେ ବିଶ୍ୱାସୀକୁ ସାନ୍ତ୍ୱନା ଦେଇପାରିବ। ଗୋଟେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀକୁ ସ୍ଥିର କରିପାରିବ। ଗୋଟେ ବିଶ୍ୱାସୀକୁ ସୁସ୍ଥ କରିପାରିବ। ଗୋଟେ ବିଶ୍ୱାସୀ ହିଁ ଆଉ ଗୋଟେ ବିଶ୍ୱାସୀକୁ ପ୍ରେମ କରିପାରିବ। ସେତେ ଲେଖା ହେଇଛି। ସେଥିପାଇଁ କେମିତି ଗୀତ, ସ୍ରୋତ, ଆଧ୍ୟାତ୍ମିକ ଭାବରେ ଶିକ୍ଷା ଦିଅ ବୋଲି ଆମେ କେତେଟା ବିଷୟ ଦେଖିଲୁ। ହୃଦୟରେ ଯଦି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଆମମାନଙ୍କୁ କଣ କରେ? ଭୟରୁ ରକ୍ଷା କରେ। ଲୋକମାନଙ୍କର ଅପମାନ, ଲୋକମାନଙ୍କର କଥା, ଲୋକମାନଙ୍କର ବିଭିନ୍ନ ପ୍ରକାର ବିଷୟ ଶୁଣିବାକୁ ସେଠି ମନ ହିଁ ଦେବେ ନାହିଁ। ଆପଣ କୋଉଠି ମନ ଦେବେ? କେବଳ ବ୍ୟବସ୍ଥାରେ। ଆଜି ଗୋଟେ ବିଷୟ ମୁଁ ଶିଖିଲି, କାଲି ଆଉ ଗୋଟେ ବିଷୟ ମୁଁ କେମିତି ଶିଖିବି, ଆପଣ ସେ ଚିନ୍ତାରେ ରହିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମତେ ଆଉ ଆପଣ ମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଆମମାନଙ୍କୁ ଏ ପ୍ରକାର ସଜୀବିତ କରେ। ବାକ୍ୟ ଆମମାନଙ୍କୁ ଉନ୍ନତ କରେ। ବାକ୍ୟ ଆମମାନଙ୍କୁ ଷ୍ଟ୍ରଙ୍ଗ କରେ। ବାକ୍ୟ ଆମମାନଙ୍କୁ ଜ୍ଞାନ ଦିଏ।
ବାକ୍ୟ ଆମମାନଙ୍କୁ ସବୁ ବିଷୟରେ ସାହାଯ୍ୟ କରେ ଆଉ ବିଶେଷ କରି ଜଗତର ସବୁ ଭୟରୁ ଉଦ୍ଧାର କରେ। ରୋଗ ସୁସ୍ଥ କରିବାରେ ବିଭିନ୍ନ ପ୍ରକାର ପରିସ୍ଥିତିରେ ପଡିଥିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ଉଦ୍ଧାର କରନ୍ତି। ଏଣୁ ସେ ବାକ୍ୟ ଦ୍ୱାରା ମରିୟମକୁ ଗୋଟେ ପରିତ୍ରାଣକର୍ତ୍ତାକୁ ଜନ୍ମ କରିବା ପାଇଁ ସାହାଯ୍ୟ କରିଥିଲେ। ସେ ବାକ୍ୟ ଦ୍ୱାରା ଯୋସେଫଙ୍କୁ ସେ ଭୟରୁ ଉଦ୍ଧାର କରି ମରିୟମଙ୍କର ଯତ୍ନ ନେବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ କରିବା ପାଇଁ ପରସ୍ପର ସେମାନେ ମନୋଯୋଗୀ ହେଇଥିଲେ। ଆମେ ଜାଣୁ ସମସ୍ତେ ଯୋସେଫଙ୍କ ବିଷୟରେ, ମରିୟମଙ୍କ ବିଷୟରେ। ଏଣୁ ପରସ୍ପର ଆମମାନେ ଯେତେବେଳେ ବାକ୍ୟକୁ ଦୃଢ ଭାବରେ ଧରୁ, ସେ ବାକ୍ୟ ଦ୍ୱାରା ହିଁ ଆମମାନେ ଅନ୍ୟମାନଙ୍କୁ ଜନ୍ମ କରି ପାରିବା। ଏଣୁ ଆମେ ଦେଖିଲୁ ଅନୁଗ୍ରହ ଗୋଟେ କଣ? ବିଶ୍ୱାସ କରିବା ପାଇଁ ନୁହଁ। ବିଶ୍ୱାସ କେତେ ପ୍ରକାର ଅଛି। ବିଶ୍ୱାସ ଜୀବିତ ବିଶ୍ୱାସ ଅଛି, ମୃତ ବିଶ୍ୱାସ ବି ଅଛି। ମୁଁ ବିଶ୍ୱାସ ବୋଲି ବି କହିଲେ ହବ ନାହିଁ। ବିଶ୍ୱାସର ପରିମାଣ ଥାଏ। ବିଶ୍ୱାସ ଆମେ କେତେବେଳେ ଜାଣୁ? ଯେତେବେଳେ ଦୁଃଖ ଆସେ, ସମସ୍ୟା ଆସେ, ସେତେବେଳେ ଯଦି ଜଣେ ବିଶ୍ୱାସରେ ରହୁଛି ତାହେଲେ ଆମମାନେ ବିଶ୍ୱାସରେ ଅଛୁ ବୋଲି ତାହା ପ୍ରମାଣିତ କରି ଆମେ ଅନ୍ୟମାନଙ୍କୁ ମଧ୍ୟ ଦେଖେଇ ପାରିବା। ତେଣୁ ମରିୟମଙ୍କ ଜୀବନରେ ସେଇ ପ୍ରକାର ହେଇଥିଲା। ତୃତୀୟ ବିଷୟ ଆମେ ଦେଖିବା ଆଦି ପୁସ୍ତକ 21 ପର୍ବର 15 ପଦରୁ 17 ପଦ ଯାଏ ଟିକେ ପଢିଲେ ସେଠି ଦେଖିବେ। ଆଦି ପୁସ୍ତକ 21 ପର୍ବର 15ରୁ 17 ଯାଏ ଟିକେ ପଢନ୍ତୁ। ପୁଣି କୁମ୍ପାର ଜଳ ଶେଷ ହୁଅନ୍ତେ ହାଗାର ଗୋଟିଏ ବୁଦାର ମୂଳରେ ବାଳକକୁ ଛାଡ଼ିଦେଲା। ପୁଣି ସେ ତାହା ଆଗରୁ ଦୂରକୁ ତୀରକେ ପରିମାଣ ଯାଇ ବସିଲା, କାରଣ ସେ କହିଲା, ବାଳକର ମରଣ ମୁଁ ଦେଖିବି ନାହିଁ। ପୁଣି ସେ ତାହା ଆଗରେ ବସି ଉଚ୍ଚ ସ୍ୱରରେ ରୋଦନ କଲା। ଆମେ ଏଇଟା ଆମେ ପୁରାତନ ବିଷୟର ଏଟା ହଉଛି ଆଘାରର ବିଷୟରେ ଲେଖା ହେଇଛି। ଆଘାର ଯେତେବେଳେ ଯାଉଛି ତାର ପୁଅକୁ ଧରିକି ଯାଉ ଯାଉ ତାର ପାଣି ଶେଷ ହେଲା। ପାଣି ଶେଷ, କୁମ୍ପାରେ ଯୋଉ ପାଣି ପିଇବା ପାଇଁ ନେଇଥିଲେ ସେଟା ଆଉ କିଛି ନାହିଁ, ନିର୍ଜର ସ୍ଥାନ, ମାନେ କିଛି ବି ନାହିଁ, ପ୍ରାନ୍ତର ସଦୃଶ। ସେ କୁଆଡେ ବି ଆଉ ପାଣି ପାଇବାର ତାର ଇଏ ନାହିଁ। ଆପଣ ମାନେ ଏ ବାକ୍ୟକୁ କେତେ ଗଭୀର ଭାବରେ ଚିନ୍ତା କରିବେ ଯଦି, ଏମିତି ଗୋଟେ ଜାଗାରେ ଗୋଟେ ସ୍ତ୍ରୀ ଲୋକକୁ କିଏ ଛାଡିଯାଏ, ଏମିତି ଗୋଟେ ଜାଗାରେ ତାକୁ ଯିବାକୁ କଣ ପଡେ? ଆଶ୍ଚର୍ଯ୍ୟ ଲାଗେ। ଏ ପାଣିର ଅର୍ଥ କଣ? ଏ ପିଲାର ଅର୍ଥ କଣ? ଆଘାରର ଅର୍ଥ କଣ? ଆପଣ ମାନେ ଯଦି ଚିନ୍ତା କରିବେ, ଆଘାର ହଉଛି ଗୋଟେ ଦେଶ। ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ଦେଶ ସହିତ ବାଇବଲରେ ଅଧିକାଂଶ ତୁଳନା କରାଯାଇଛି। ଇଏ କଣ ପାଇଁ କାନ୍ଦୁଛି? ନା ପାଣି ସରିଗଲା, ମୁଁ ଏ ପ୍ରକାର ଅବସ୍ଥାରେ ପଡିଲି। ଦ୍ୱିତୀୟ ବିଷୟ ହେଲା ତାର ପୁଅ ପାଇଁ କାନ୍ଦୁଛି। ମୋର ପୁଅର ମରଣ ମୁଁ ଦେଖିବି ନାହିଁ। ତଣ୍ଟି ଶୁଖି ଶୁଖି କାନ୍ଦି କାନ୍ଦି ମରିବାଟା ମୁଁ ଦେଖିବି ନାହିଁ ବୋଲି। ତେଣୁ ଇଏ କାନ୍ଦୁଛି। ସେତେବେଳେ ପ୍ରଭୁଙ୍କର ଦୂତ ଆସିକି ତାଙ୍କୁ କହୁଛି, ଆଗ ଆଗାର ତମର କଣ ହେଲା? ଆପଣ ଯଦି ତା ତଳେ ତଳେ ପଡିବେ, ଆଗ ଆଗାର ତମର କଣ ହେଲା? ସିଏ ସେଠୁ ଦୂରରେ ଯାଇକି କାନ୍ଦିଲା ପରେ ଦୂତ ଆସିଛନ୍ତି, ନ କାନ୍ଦିକି ନୁହଁ। ଜଣେ ଯେତେବେଳେ କାନ୍ଦେ, ପ୍ରଭୁଙ୍କ ନିକଟରେ ଯେତେବେଳେ ଜଣେ କାନ୍ଦେ, ଚିତ୍କାର କରେ, ପ୍ରଭୁ ନିଶ୍ଚୟ ଶୁଣିବେ ଆଉ ତାର ଉତ୍ତର ଦେବେ। ସେତେବେଳେ ଆମେ ପଢିଦେବା ଟିକେ। ସେତେବେଳେ ପରମେଶ୍ୱର ବାଳକର ରବ ଶୁଣିଲେ। ପୁଣି ପରମେଶ୍ୱରଙ୍କ ଦୂତ ଆକାଶରୁ ଡାକି ହାଗାରକୁ କହିଲେ, ଆଗ ହାଗାର ତୁମ୍ଭର କଣ ହେଲା? ଭୟ କର ନାହିଁ, କାରଣ ହଁ, ଯେଉଁ ବାଳକ ସେତିକି ଅଛି ସେତିକି ସେ ସ୍ଥାନରେ ସେତିକି ପରମେଶ୍ୱର ସିଷ୍ଟର, ଥ୍ୟାଙ୍କ ୟୁ ସେତିକି। ସେତେବେଳେ କେତେବେଳେ ଉଚ୍ଚ ସ୍ୱର କରି ଯେତେବେଳେ କାନ୍ଦିଲେ ମା ପୁଅ ଯାକ, ସେତେବେଳେ ପିଲାର ରୋବ ଶୁଣିଲେ ବୋଲି ଲେଖା ହେଇଛି। ସେତେବେଳେ ବାଳକର ରୋବ ଶୁଣିଲେ, ତାର କ୍ରନ୍ଦନ ଶୁଣିଲେ, ବା ସେମାନେ କାନ୍ଦିଲେ। କାନ୍ଦି ନଥିବେ, ସେଆଡେ ପୁଅ କାନ୍ଦୁଥିବ, ଇଆଡେ ମା କାନ୍ଦୁଥିବ। ଆଜି ଦୁନିଆରେ ଅନେକ ପୁଅ ଝିଅ ମାନେ ଅଛନ୍ତି ଆମମାନଙ୍କ ପରିବାର ମାନଙ୍କରେ, ସେମାନଙ୍କ ପାଖରେ ପିଇବା ପାଇଁ ପାଣି ଅଛି କି? ସେମାନେ ପାଣି ପାଇଛନ୍ତି କି? ସମସ୍ତେ ଶୁଷ୍କ ଭୂମିରେ ବାସ କରୁଛନ୍ତି।
ଯଦ୍ୱାରା ପିଲା ପାଇଁ ମା ମାନେ ମଧ୍ୟ କାନ୍ଦୁଛନ୍ତି। ଆପଣ ଦେଖିବେ ସବୁ ଜାଗାରେ ପିଲାମାନଙ୍କ ପାଖରେ ଜଳ ନାହିଁ, ଅର୍ଥାତ୍ ପବିତ୍ର ଆତ୍ମାଙ୍କର ଅଭିଷେକ ନାହିଁ, ପବିତ୍ର ଆତ୍ମାଙ୍କର ଅନୁଗ୍ରହ ନାହିଁ, ପବିତ୍ର ଆତ୍ମାଙ୍କର ଅଭିଷେକ ଯୋଉଟା ପାଇବା କଥା, ସେମାନେ ତୃପ୍ତରେ ବାସ କରିବା କଥା, ପିଲାମାନଙ୍କ ପାଖରେ ନାହିଁ, ଯଦ୍ୱାରା ସେମାନେ ପ୍ରାନ୍ତରରେ ଏଣେ ତେଣେ ଘୁରି ବୁଲୁଛନ୍ତି, ଆଉ ମା ମାନେ ମଧ୍ୟ ପିଲାମାନଙ୍କ ପାଇଁ କାନ୍ଦୁଛନ୍ତି। ତ ଆମମାନେ ଯେତେବେଳେ କାନ୍ଦୁ ସେତେବେଳେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ଆଉ ପିଲାମାନଙ୍କ ଉପରେ ମଧ୍ୟ ଆଶୀର୍ବାଦ ଢାଳି ଦିଅନ୍ତି, ଅଭିଷେକ କରନ୍ତି, ସେମାନଙ୍କୁ ପରିବର୍ତ୍ତନ କରନ୍ତି। କାରଣ ପ୍ରତିଜ୍ଞା କରିଛନ୍ତି ଗୋଟେ ମା ଯଦି କାନ୍ଦିବ ପିଲାମାନଙ୍କୁ ପରିବର୍ତ୍ତନ କରିବେ ପ୍ରଭୁ। ସେଥିପାଇଁ ବିଳାପ ପୁସ୍ତକ 2:18-19 ଲେଖା ହେଇଛି, ତୁମେ ମାନେ ରାତ୍ରିର ପ୍ରତ୍ୟେକ ପ୍ରହର ଜଳ ପରି ଆପଣା ଅଶ୍ରୁ ଢାଳି ଦିଅ ବୋଲି ଲେଖା ହେଇଛି। ଆମେ ଯେତେବେଳେ ଲତକରେ ପ୍ରଭୁଙ୍କ ପାଖରେ ବସୁ, ରାତିରେ ଉଠିକି ପ୍ରତ୍ୟେକ ପ୍ରହରରେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣୁଛି। କଣ ପାଇଁ? ଆପଣା ବାଳକ ବାଳିକା ମାନଙ୍କ ପାଇଁ, ସନ୍ତାନ ସନ୍ତତି ମାନଙ୍କ ପାଇଁ କାନ୍ଦିବା ପାଇଁ କୁହାଯାଇଛି। ଜିରିମ ପୁସ୍ତକ 9 ଆପଣ ଯଦି ଦେଖିବେ, ସେଠେ 20-21 ପଦରେ ଲେଖା ହେଇଛି, ଝରକା ପଟେ ଛକି ବସିଛି ମୃତ୍ୟୁ ଆସିକି, ସେଥିପାଇଁ ସମସ୍ତେ ଏକତ୍ର ହୁଅ, ଆଉ ବିଳାପକାରିଣୀ ମା ମାନଙ୍କୁ ସଂଗ୍ରହ କର, ଆଉ ରୋଦନ କର, ପ୍ରାର୍ଥନା କର, ସେଠି ଲେଖା ଯାଇଛି। ଏଣୁ ଆମେ ଯେତେବେଳେ ପ୍ରଭୁଙ୍କର ବାକ୍ୟରେ ବଢୁ, ଆମମାନଙ୍କ ଠାରୁ ସବୁ ଭୟ ଦୂର ହେଇଯାଏ, ଶକ୍ତି ପ୍ରାପ୍ତ ହୁଅନ୍ତି। ସେଥିପାଇଁ ଲୋକମାନଙ୍କର କଥା, ଲୋକମାନଙ୍କର ଅପମାନ ନ ଶୁଣିକି ମରିୟମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗର୍ଭରେ ଧାରଣ କରି ପ୍ରସବ କଲେ, ଆଉ ଜଗତକୁ ପରିତ୍ରାଣ ଆଣିଦେଲେ। ଆମେ ଆଜି ପରସ୍ପରର ପରିତ୍ରାଣ ଆଣିବା ପାଇଁ ହେଲେ ଆମକୁ ମଧ୍ୟ ସେମିତି ହେବାକୁ ହବ, ସହଜ କଥା ନୁହଁ। ମରିୟମ ଗୋଟେ ଥର ପ୍ରସବ କଲେ, ଧାରଣ କଲେ, ଆମେ ପ୍ରତିଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନଙ୍କ ଆଗରେ ଦେଖେଇବାର ଅଛି। ଆମ ପାଖରେ ଥିଲେ ତ ଦେଖେଇବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଖରେ ଅଛନ୍ତି ବୋଲି କେମିତି ଦେଖାଏ? ଗୋଟେ ପିଲାକୁ ଯଦି ମା କାଖେଇଥିବ, ତାହେଲେ କହିବ ଏଟା ତାର ପୁଅ, ତାର ଝିଅ ଛୋଟଟା ସେ ଜନ୍ମ କରିଛି ବୋଲି। ଆପଣ ଚାଲିକି ଗଲା ପରେ, ପୁଅ ବଡ ହେଲା ପରେ ଚାଲିକି ଗଲା ପରେ ଦେଖା ହିଁ ମିଳିବ ନାହିଁ। ସେଇ ପ୍ରକାର ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧରି ରଖିବାର ଅଛି, ଯୋଉଟା କି ଆମେ ସେ ପଢିଲୁ କଲୋସିୟ 3:16। ପ୍ରଚୁର ଭାବରେ ଧରିବାର ଅଛି, ବାକ୍ୟକୁ ପ୍ରଚୁର ଭାବରେ ପ୍ରାକୁଳିବାର ଅଛି, ଗୋରୁ ଗାଈ ଭଳିଆ। ବାକ୍ୟ ଏପଟେ ଶୁଣିକି ଏପଟେ ଛାଡିବାର ନାହିଁ। ତେଣୁ ଆମେ ଏ ଦିନ ମାନଙ୍କରେ ଖ୍ରୀଷ୍ଟମାସ ବହୁତ ଲୋକ ବାପରେ ଜୁମ୍ ଯାକରେ ଦେଖିବେ, ୱିଥ ଜିଜସ୍, ୱିଥଆଉଟ୍ ଜିଜସ୍, କେତେ ପ୍ରକାର ଲେଖି ବ୍ୟାନର ଗୁଡାକ ଛାଡୁଛନ୍ତି, ଦେଖିବେ ଆପଣ ମାନେ ବାୟା ହେଇଯିବେ ସେଟା ଦେଖିଲେ। ଭଲ ହଉଛ ଆପଣ ମାନେ କେହି ଜଏନ କରୁନାହାନ୍ତି, କିନ୍ତୁ ସେଇଟେ ପ୍ରଭୁ କେତେ ଅଛନ୍ତି ସେ ପ୍ରଭୁଙ୍କୁ ଜଣା, ଆଉ ସେମାନଙ୍କୁ ଜଣା। କେବେ ବି ଜଣେ ବ୍ୟବସ୍ଥା ଥିବା ଲୋକ ଅନ୍ୟମାନଙ୍କ ଆଗରେ ମକେ ଦେଖ ଗୋଟେ ଶବ୍ଦ ଅଛି, ଜାଣିଛନ୍ତି ନା? ମତେ ଏକା ଦେଖ ବୋଲି କିଏ ଦେଖେଇ ହେବେ ନାହିଁ, କିନ୍ତୁ ଯୋଉମାନଙ୍କ ପାଖରେ ନାହିଁ ସେମାନେ ସେମିତି ହେବେ। ପ୍ରଭୁଙ୍କର ଗୌରବ, ଆମେ ମରିୟମ ପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗର୍ଭରେ ଧରିବା ପାଇଁ ଚେଷ୍ଟା କରିବା। ପ୍ରଭୁଙ୍କର ବାକ୍ୟ ପ୍ରଚୁର ଭାବରେ ଆମମାନଙ୍କ ପାଖରେ ବାସ କଲେ ଆମେ ଅନ୍ୟମାନଙ୍କୁ ମଧ୍ୟ ଗୀତ ସ୍ରୋତ ହେଇକି ଆଧ୍ୟାତ୍ମିକ ଭାବରେ ଆନନ୍ଦ ଖୁସିରେ ବାଣ୍ଟି ପାରିବା। ଦ୍ୱିତୀୟ ବିଷୟ ହେଲା, ଆମଠାରେ ବ୍ୟବସ୍ଥା ଥିଲେ ଆମେ ଧାର୍ମିକ ହେବା ପାଇଁ, ଧାର୍ମିକ ଦେଖାଯିବା ପାଇଁ ସେ ବ୍ୟବସ୍ଥା ଆମକୁ ସାହାଯ୍ୟ କରିବ। ଆଉ ମୁହୂର୍ତ୍ତରେ ଆମମାନଙ୍କ ପାଇଁ ଆସିଥିବା ଦୁଃଖ, ନିନ୍ଦା, ତାଡନା, ଅପମାନକୁ ଆମେ ଖାତିର ମଧ୍ୟ କରିବା ନାହିଁ, କାରଣ ଆମମାନଙ୍କୁ ସେ ସବୁକୁ ବହନ କରିବା ପାଇଁ ପ୍ରଭୁଙ୍କର ବାକ୍ୟ ନିହାତି ଆବଶ୍ୟକ ଅଛି। ଏଣୁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ 2ଟା ବିଷୟ କହିଲି। ଆଗାରର ପିଲାର ମୃତ୍ୟୁକୁ ଭୟ ଥିଲା, ପାଣି ନାହିଁ ବୋଲି, ପ୍ରଭୁ ସେ ଭୟ ଦୂର କରିଦେଲେ। ତାପରେ ସେ ଯେତେବେଳେ ତାର ଆଖି ପ୍ରସନ୍ନ ହେଲା ଦୂତକୁ ଦେଖିକି, ତାପରେ ସେ ସଜଳ କୂପ ଦେଖିଲା, ଆଉ ସେ ପାଣି ଆଣିକି ତା ପୁଅକୁ ପିଏଇଲା। ଆମେ ଯଦି ନ ଦେଖିବା
ଆମେ ଯଦି ସେ ପାଣି ଦେଖିପାରିବା ନାହିଁ ଆମ ପିଲାମାନଙ୍କୁ କେମିତି ପିଏଇବା ଆମେ ନିଜେ ଦେଖିବାର ଅଛି। ଦ୍ୱିତୀୟ ବିଷୟ ହେଲା ମରିୟମଙ୍କୁ ପ୍ରଭୁ କହିଲେ ଭୟ କରେ ନାହିଁ, ତୁ ପରିତ୍ରାଣକର୍ତ୍ତାକୁ ଜନ୍ମ କରୁଛୁ। ସେଟା ଆପଣ ମାନେ ପଢିଲେ କ୍ଲିୟର ବୁଝିପାରିବେ। ତୃତୀୟ ବିଷୟ ହେଲା ଯୋସେଫଙ୍କୁ ପ୍ରଭୁ କହିଲେ ତୁ ଭୟ କରେ ନା ତାକୁ ଗ୍ରହଣ କରିବାକୁ, ଲୋକମାନଙ୍କର କଥା ଶୁଣେ ନା ଆମର କଥା ଶୁଣେ, ପରିତ୍ରାଣକର୍ତ୍ତା ଜନ୍ମ ହେବେ। କାହିଁକି? ଇଏ ଆଗରୁ ଜନ୍ମ ହେଇଥିଲେ, ଏଣୁ ଆଗରୁ ଲେଖା ହେଇଥିଲା ତାଙ୍କ ପାଇଁ। ତେଣୁ ଆମେ ବାକ୍ୟ ପ୍ରତି ସବୁବେଳେ ମନୋଯୋଗୀ ହେଇକି ଅନ୍ୟମାନଙ୍କୁ ଲାଭ କରିବା ପାଇଁ ଚେଷ୍ଟା କରିବା। ଆଉ ଏ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କୁ ଖ୍ରୀଷ୍ଟମାସ ପାଳନ କଲା ବେଳେ ନୂଆ ଭାବରେ ଅଲଗା ଭାବରେ ଆମମାନଙ୍କୁ ପାଳନ କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ମହିମା ହଉ। ଏ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ। ବହୁତ ବହୁତ ଧନ୍ୟବାଦ ଦିଦି, ଅତି ଉତ୍ତମ, ଅତି ଉତ୍ତମ, ବହୁତ ସୁନ୍ଦର ବାକ୍ୟ। ଆଉ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ପ୍ରଶଂସା ହଉ। ଆଉ ବିଶେଷ କରି ଆମେ ଅତି ଉତ୍ତମ ବାକ୍ୟ ଆମେ ଶୁଣିପାରିଲୁ, ବୁଝିପାରିଲୁ। ଆଉ ନୂତନ ଠାରୁ ପୁଣି ଆମେ ପୁରାତନକୁ ଆସିଲୁ। ଆଉ ଯୋସେଫଙ୍କ ଭଳିଆ ଆମେ ସେ ଧାର୍ମିକତା ଜୀବନକୁ ଆମେ ନିଜ ଜୀବନରେ ଆମେ ଧାର୍ମିକତା ଜୀବନ କାଟୁ। ମରିୟମଙ୍କ ଭଳି ଅନୁଗ୍ରହର ପାତ୍ରୀ ହଉ। ଆଉ ଯୋଉ ଜଗତର ସୃଷ୍ଟିକର୍ତ୍ତାଙ୍କୁ ସେ ତାଙ୍କର ଗର୍ଭରେ ଧାରଣ କରିଥିଲେ, ସେଇ ଜୀବନ୍ତ ଈଶ୍ୱରଙ୍କର ସେଇ ବାକ୍ୟକୁ ଆମେ ସଦା ସର୍ବଦା ଆମେ ଧାରଣ କରିକି ସେଇ ବ୍ୟବସ୍ଥାକୁ ପାଳନ କରିକି ଯାଉ। ଆଉ ହାଗାର ଯେଭଳି ପ୍ରଭୁଙ୍କ ନିକଟରେ ରୋଦନ ବିଳାପ କଲେ ତାଙ୍କର ପୁତ୍ରଙ୍କ ପାଇଁ, ସେଇଭଳି ମଧ୍ୟ ଆମେ ସମସ୍ତେ ଆମେ ପ୍ରଭୁଙ୍କ ଠାରେ ସେଇଭଳି ଭାବରେ ଆମେ ଲାଗିକି ରହୁ। ଆଉ ଗୋଟିଏ ଗୋଟିଏ ସ୍ଥାନର ସାକ୍ଷ୍ୟ ଆମେ ଶୁଣିଲେ, ଆମେ ଢେଙ୍କାନାଳର ଶୁଣିଲେ, ସୁନ୍ଦରଗଡ଼ର ଶୁଣିଲେ, ସେଇଭଳି ସାକ୍ଷ୍ୟ ଆମଙ୍କ ଜୀବନରେ ମଧ୍ୟ ଅନେକଙ୍କର ଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ମଧ୍ୟ ଦିନ ପ୍ରତିଦିନ ସେଭଳି ସାକ୍ଷ୍ୟ ମଧ୍ୟ ଦେଉଅଛନ୍ତି। ତ ପ୍ରଭୁ ଅତି ସୁନ୍ଦର ବିଷୟ ଗୁଡାକ ଆଉ ତାଙ୍କ ଦାସୀଙ୍କ ମାଧ୍ୟମରେ କଥା କହିଲେ। ତେଣୁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ପ୍ରଶଂସା ହଉ। ପ୍ରଭୁ ତାଙ୍କର ଦାସୀଙ୍କୁ ଆହୁରି ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ମୁଁ ଆଶା ଆଉ ବିଶ୍ୱାସ କରେ ଆପଣ ମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ।